ହୋଲି ପାଇଁ ଗାଁଠୁ ସହର ଚଳଚଞ୍ଚଳ। ହୋଲି ଅବସରରେ ବାଲେଶ୍ୱର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଗୋଟିଏ ମଞ୍ଚରେ କବି, କଳାକାର ଓ ଚିତ୍ରକର ଏକାଠି ହୋଇଛନ୍ତି। ରଙ୍ଗର ପର୍ବ ହୋଲି। ହୋଲି ପର୍ବ ପାଇଁ ବାଲେଶ୍ୱର ଗୋପବନ୍ଧୁ ପାର୍କ ହୋଇ ଉଠିଥିଲା ଲୋକାରଣ୍ୟ। ଗୋଟିଏ ମଞ୍ଚରେ କବି, କଳାକାର ଓ ଚିତ୍ରକରଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଦଶମ ପ୍ରେମ ଫଗୁଣ କାର୍ଯ୍ୟକ୍ରମ। ପରସ୍ପର ମଧ୍ୟରେ ଫଗୁ ବୋଳାବୋଳି ହୋଇ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି ଅବସରରେ କବିମାନେ ସୁନ୍ଦର ସୁନ୍ଦର କବିତା ପାଠ କରିଥିଲେ। ପ୍ରେମ ଫଗୁଣ କାର୍ଯ୍ୟକ୍ରମରେ କେମିତି ଲାଗିଲା ସେଇଟା ତ ମୁଁ ନିଜେ ଅନୁଭବ କରିପାରୁଛି। ଏଇଟା ଗୋଟେ ଡିଭାଇନ୍ ମୋମେଣ୍ଟ, ଇଟ୍ସ ଏ ବ୍ଲିସ୍। ବାଲେଶ୍ୱର ସଂସ୍କୃତିର ରାଜଧାନୀ, ସବୁ ସଂସ୍କୃତିକୁ ବାନ୍ଧିକି ରଖିଛି। ହୋଲି ପର୍ବର ଆଶ୍ରୟରେ ଯେଉଁ ପ୍ରେମ ଫଗୁଣ ସବୁଯାକ ରଙ୍ଗରେ ବାନ୍ଧି ରଖିଛି ଆମକୁ, ଏଠି ଆସି ସମସ୍ତଙ୍କ ସହିତ ଦେଖା ହେଲା ପରେ ମୋର ପୁରା ବାଲେଶ୍ୱର ମୋତେ ଗୋଟିଏ ପରିବାର ଭଳିଆ ଲାଗିଲେ। ପ୍ରେମ ଫଗୁଣ ଗୋଟେ ସୁନ୍ଦର ଆୟୋଜନ, ମୁଁ ତାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏମିତି ଗୋଟେ ପରିକଳ୍ପନା କରିଥିବାରୁ। ପ୍ରେମ ଫଗୁଣ କାର୍ଯ୍ୟକ୍ରମରେ କଳାକାରମାନଙ୍କ ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଚିତ୍ରକାରମାନେ ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ। ଏ ପ୍ରକାର ଅପୂର୍ବ ମିଳନକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ଏ ପ୍ରକାର ଯେଉଁ ଗୋଟେ ନିଆରା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କାରଣ ଶ୍ରମ ସାରି ବା ଯେକୌଣସି କାର୍ଯ୍ୟକ୍ରମରୁ ଫେରି ଟିକିଏ ମନକୁ ହାଲକା କରିବା ପାଇଁ ଅନ୍ତତଃ ଲୋକମାନେ ଏ ପ୍ରକାର କାର୍ଯ୍ୟକ୍ରମ ଚାହାନ୍ତି। ପ୍ରେମ ନଥିଲେ ଜୀବନ ନାହିଁ, ଆଉ ଫଗୁଣ ତ ଯୁଗ ଯୁଗ ଧରିକି ଅଛି। ଏ ଦୁଇଟି ପ୍ରେମ ଓ ଫଗୁଣ, ଏ ଦୁଇଟି ମଣିଷକୁ ଆନମନା କରାଏ, ମଣିଷକୁ ଉନ୍ମାଦନା ଆଣିଦିଏ। ମଣିଷ ଯେତେ ଦୁଃଖରେ ଥାଉ ନା କାହିଁକି, ଯେତେ ଅସନ୍ତୋଷ ଭିତରେ ଥାଉ ନା କାହିଁକି, ଏ ପ୍ରେମ ଓ ଫଗୁଣ ଭିତରେ ନିଜକୁ ହଜେଇ ଦେଲେ ଗୋଟେ ଅଫୁରନ୍ତ ଫୁର୍ତ୍ତି ତା ନିକଟକୁ ମିଳିଥାଏ। ଦଶ ବର୍ଷ ଧରି ପ୍ରେମ ଫଗୁଣ ଏକ ନିଆରା କାର୍ଯ୍ୟକ୍ରମ, ଜହ୍ନ ମଳୟ ଆକାଶ ଫଗୁଣକୁ ସାକ୍ଷୀ ରଖି ରଙ୍ଗର ପର୍ବ। ଏଇଠି କଳାକାର, ଲେଖକ, ଚିତ୍ରକର, ସଙ୍ଗୀତ ଶିଳ୍ପୀ ସମସ୍ତେ ଏକାଠି ହୋଇ ସମନ୍ୱୟରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରନ୍ତି। ଆଜିକୁ ଦଶ ବର୍ଷ ହେଲା ବାଲେଶ୍ୱରରେ ପ୍ରେମ ଫଗୁଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ଥର ମଧ୍ୟ ଏହାକୁ ବେଶ ଉପଭୋଗ କରିଥିଲେ ଲୋକେ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ସେ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।